ଏକ ଚୌକି ଉପରେ ବସିଛନ୍ତି ସାରଥୀ, ଆଉ ସାମ୍ନାରେ ବସିଛନ୍ତି ଲୋକ ଯେଉଁମାନଙ୍କୁ ପ୍ରବଚନ ଦେଉଛନ୍ତି ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। କନକ ନ୍ୟୁଜ ହାତରେ ଲାଗିଥିବା ଏହି ଭିଡିଓକୁ ଦେଖନ୍ତୁ, କିପରି ପ୍ରବଚନ ମୁଦ୍ରାରେ ଅଛନ୍ତି ସାରଥୀ। ଏ ଦୃଶ୍ୟ ହେଉଛି ଚୌଦ୍ୱାର ଜେଲର। ତେବେ ଏହା କେଉଁ ସମୟର ଦୃଶ୍ୟ ତାହା ଜଣାପଡ଼ିନାହିଁ। ସାରଥୀ ବିଭିନ୍ନ ମାମଲାରେ ଏବେ ଚୌଦ୍ୱାର ଜେଲରେ ଅଛନ୍ତି। ତୃତୀୟ ମାମଲାରେ ତାଙ୍କୁ କୋର୍ଟ ଜାମିନ ଦେବା ପରେ ଜେଲରୁ ଆଜି ମୁକୁଳି ପାରନ୍ତି ସାରଥୀ। ଜେଲରୁ ବାହାରିବା ପରେ ଅନେକ ସର୍ତ୍ତ ରଖିଛି ପୋଲିସ। ଖବର ଅନୁସାରେ ଜେଲରୁ ବାହାରିବା କଥା ସ୍ପଷ୍ଟ ହେବା ପରେ ସାରଥୀ ଧ୍ୟାନ ମୁଦ୍ରାରେ ବସିଥିଲେ। ଆଜି ମଧ୍ୟ ସେ ଧ୍ୟାନ କରି କଏଦୀଙ୍କୁ ପ୍ରସାଦ ବାଣ୍ଟିଛନ୍ତି। ସାରଥୀଙ୍କର ଏହି ଭିଡିଓକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଚୌଦ୍ୱାରରୁ ସୌଭାଗ୍ୟ ପ୍ରୀଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ।